ଗାଈ ବର୍ତ୍ତମାନ ବସ୍ ରୁ ଓହ୍ଲେଇଲି ଆଉ ଦେଖନ୍ତୁ ଲୋକମାନେ କେମିତି ସବୁ ଶୋଇଛନ୍ତି। ବାଦଲ ଆଜି ପୁରା ମସ୍ତ ଅଛି, ଦେଖନ୍ତୁ ବର୍ଷା ପାଗ ଅଛି, ବାଦଲ କେମିତି ଦେଖାଯାଉଛି। ଆଉ ନିଦ ବହୁତ ଜୋର ଲାଗୁଛି। ମୁଁ ବର୍ତ୍ତମାନ ଷ୍ଟେସନ ଭିତରକୁ ଯାଉଛି, ଷ୍ଟେସନ ଭିତରକୁ ଯାଇକି ଆପଣଙ୍କ ସାଙ୍ଗେ କଥା ହେବି ଆଉ। ଓକେ, ଦେଖନ୍ତୁ ସେଇଠି ଲେଖା ହେଇଛି କ'ଣ, ମୁଁ ଯାଉଛି ଷ୍ଟେସନ ଭିତରକୁ, ତାପରେ କଥା ହେବା। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ୱେଲକମ୍ ବ୍ୟାକ୍ ଆୱାର ଚ୍ୟାନେଲ ସୁନୀଲ ମେମୋରିଆଲ ବ୍ଲଗ୍। ତ ବହୁତ ଦିନଠୁ ମୋର ବ୍ଲଗ୍ଟା ବନ୍ଦ ଥିଲା, କାରଣ କିଛି କାମରେ ଥିଲି ମୁଁ। ଆଉ ଏବେ ମୁଁ ଷ୍ଟେସନ ଭିତରକୁ ଯାଉଛି, ଆପଣମାନେ ଦେଖିବେ। ଆଉ ନିଦ ବି ବହୁତ ଜୋର ଲାଗୁଛି, ଠିକ୍ସେ ଶୁଆ ହେଇନି। ଆଉ ଭିଡ଼ ପ୍ରବଳ ରେଟ୍ରେ ଅଛି, ଟ୍ରେନ୍ କେତେଟାରେ କ'ଣ ଅଛି ଗଲାଠୁ ପଚାରିବାକୁ ପଡ଼ିବ। ଗାଡ଼ି ବି ଯିବା ଆସିବା କରୁଛି, ପାଞ୍ଚଟା ଆମେ ତ ରୁମ୍ରୁ ବାହାରିଲୁଣି, ଚାରିଟା ହେଇଗଲାଣି ଆଉ ଏଇଠି ପାଞ୍ଚଟା କେତେ ହେଲାଣି। ଲୋକ ପ୍ରବଳ ଗହଳି, ଦେଖନ୍ତୁ ବହୁତ ଗହଳି, ଭିତରକୁ ଯାଇକି ଟିକେଟ୍ କାଟିବାକୁ ପଡ଼ିବ, ପୁଣି କେତେ ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଲାଗୁଛି ଦେଖିବାକୁ ପଡ଼ିବ। ତ ଆପଣମାନେ ଯେତିକି ଭଲ ପାଇବେ ଏବଂ ଆପଣଙ୍କ ଆଶୀର୍ବାଦ ଦେଇଛନ୍ତି ସେମିତି ଦେଇଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ ମାଧ୍ୟମରେ ଜଣାନ୍ତୁ ଏବଂ କିଛି ମତାମତ କମେଣ୍ଟ କରନ୍ତୁ। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ମୁଁ ଆହୁରି ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ଦେବି। ବର୍ତ୍ତମାନ ଲୋକମାନେ ଦେଖନ୍ତୁ କେତେ ଗହଳି ବର୍ତ୍ତମାନ ଚାଲିଛି, ଆଉ ଯେତେ ଲୋକମାନେ ଯାହା କହିବା କଥା କୁହନ୍ତୁ, କ'ଣ କରିବା ଅଛି। ଓକେ, ବର୍ତ୍ତମାନ ଟିକେଟ୍ କାଉଣ୍ଟର୍ କମ ଯାଉଛୁ, ବସ୍ ଟିକେଟ୍ରେ ଏଠିକାର କେଉଁ ଭଳିଆ ଟିକେଟ୍, ଟ୍ରେନ୍ ଟିକେଟ୍ ତ ବସ୍ ଟିକେଟ୍ କେଉଁ ଭଳିଆ ଡିଫରେଣ୍ଟ ଆମ ଓଡ଼ିଶା ଅପେକ୍ଷା। ମୁଁ ଆପଣଙ୍କୁ ସବୁ ଡିଟେଲ୍ ଦେଖେଇବି ପରେ ଗୋଟେ ଠିକ୍ସେ ବସିଲା ପରେ ଆଇବେ। ତ ଗାଇଜ୍, ଆପଣମାନଙ୍କୁ ମୁଁ ଦେଖେଇବି ସେଠିକାର, ଏଇଟା ହେଉଛି ବସ୍ ଟିକେଟ୍ କେଉଁ ଟାଇପ୍ର। ଆମ ଆଡ଼େ ସବୁ ଲେଖିକି ଦେଇଦେଉଛନ୍ତି କାଗଜରେ କଣ୍ଡକ୍ଟର ମାନେ, ବଟ୍ ଏଇଟା ଦେଖନ୍ତୁ ସେଠିକାର ବସ୍ ଟିକେଟ୍ କ'ଣ ଟାଇପ୍ର। ଆଉ ଜେନେରାଲି ଆପଣମାନେ ତ ଜାଣିଥିବେ ଟ୍ରେନ୍ ଟିକେଟ୍ କେଉଁ ଟାଇପ୍ର, କିନ୍ତୁ ବସ୍ ଟିକେଟ୍ ମାଝେ ଦେଖିକି ଆଶ୍ଚର୍ଯ୍ୟ। ଆଉ ତାଙ୍କ ଲାଙ୍ଗୁଏଜ୍ ଲେଖା ହେଇଛି କେଉଁ ଭାଷାରେ ଆପଣମାନେ ପଢ଼ିପାରିବେନି, ହେଲା ଲାଙ୍ଗୁଏଜ୍ କ'ଣ କ'ଣ ଲେଖା ହେଇଛି କିଛି ମୁଁ ଜାଣିପାରୁନି। ଆଉ ଏଇଟା କ'ଣ ଗୋଟେ ଉପରେ ବି ଗୋଟେ ନମ୍ବର କ'ଣ ଗୋଟେ ଦେଇଛି, ଏଇଟା ଦେଖନ୍ତୁ ଏଇ ଟାଇପ୍ରେ ହେଉଛି ସେଠିକାର ବସ୍ ଟିକେଟ୍, ଏଇ ଟାଇପ୍ରେ ହେଉଛି ବସ୍ ଟିକେଟ୍। ଆପଣମାନେ ଯେବେ ଭିଜିଟ୍ କରିବେ ଆପଣମାନଙ୍କୁ ସେମିତି ବସ୍ ଟିକେଟ୍ ଦେବେ, ତାକୁ କେୟାରଫୁଲି ରଖିଥିବେ ଆଉ ଆପଣଙ୍କର କାମରେ ଆସିବ। ତ ଦେଖନ୍ତୁ ଭିଡ଼ିଓ ଏବେ ଚାଲି ଚାଲି ଯାଉଛି, ସେଥିପାଇଁ ଆପଣମାନଙ୍କୁ ମୁଁ ଠିକ୍ସେ ଦେଖେଇ ପାରୁନି। ଏଇଟା ହେଲା ଟିକେଟ୍ କାଉଣ୍ଟର୍, ଏଇଟା ହେଲା ଟିକେଟ୍ କାଉଣ୍ଟର୍, ଟିକେଟ୍ କାଉଣ୍ଟର୍ ଠିକ୍ ଯାଉଛି। ଓକେ, ତାପରେ ବସ୍ରେ କଥା ହେବା। ଦେଖନ୍ତୁ ଏଇଟା ହେଲା ବସ୍ ଷ୍ଟାଣ୍ଡର ଭିତର ପୁରା ଅଣ୍ଡରଗ୍ରାଉଣ୍ଡ, ବଟ୍ ଆଜି ଗୋଟେ ଟେନସନ୍, ଟ୍ରେନ୍ ଆଜି ଚାଲୁନି, ଆଉ କିଛି ଦିନ ଆମକୁ ୱେଟ୍ କରିବାକୁ ପଡ଼ିବ, ଦେଖିବା ପୁଣି କେତେ କେବେ ଟ୍ରେନ୍ ଚାଲୁଛି, ରିଟର୍ଣ୍ଣ କରିବାକୁ ପଡ଼ିବ ରୁମ୍କୁ। ଏବେ ରୁମ୍ ଯାଉଛି, ଟେନସନ୍ ହେଇଗଲା ଟିକେ, ଆଜି ଯିବାର ଥିଲା କିନ୍ତୁ ଟ୍ରେନ୍ ଚାଲୁନି, ଆଉ କ'ଣ କରିବା, ବର୍ତ୍ତମାନ ରୁମ୍କୁ ଯିବାକୁ ପଡ଼ିବ। ଫାଇନାଲି ଆଜି ଟ୍ରେନ୍ ଚାଲିଲା, ପୁରା ଭିଡ଼ ସାଙ୍ଘାତିକି ଭିଡ଼ ଆସିକି ବହି ପଡ଼ୁଛୁ ଆମ ଟ୍ରେନ୍ରେ।
गरम गरम रे नी ने वीडियो पर प्रबोल देखो जे बाहर लाउ जी देखेबी स्टेशन प्लाटफर्म नंबर 5 रे अछि वीडियो पर बड़ जगह नै बसि जाय पई देखा जाओ बाट जदि फंका हबो हबो नले किया है कि जिया पडियो कोन करिया हम तो लेट आज पहुंचलु कारण वर्षा होतला आज आ जाम बहुत ट्रैफिक बस भी बहुत धीरे धीरे आसला ट्रेन आम धरी सारी जड़े सांग से भितर बस बाहर को पलि आसी आपण देखापी देखे सारे भर को जी गहली मान बार बड़े छड़ी बोध गुड मॉर्निंग गाइस सब्सक्राइब कर।